Hi friends, Jay Jagannath. Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ମୋର ମିନି ବ୍ଲଗ୍ ଷ୍ଟାର୍ଟ କରୁଛି ଜୁଡ଼ିଓରୁ। ତ ମୁଁ ଆସିଥିଲି ଡିଏନ୍ ରେଗାଲିଆ କିଛି ସପିଂ କରିବାକୁ, କାରଣ ଆମ ଅଫିସର ପ୍ରୋଗ୍ରାମ୍ ଥିଲା ପୁରୀରେ। ତ ଆମେମାନେ ଚାରିଜଣ ମିଶି ଆସିଥିଲୁ ଜୁଡ଼ିଓରୁ କିଛି ସପିଂ କରିବାକୁ। ଜୁଡ଼ିଓରୁ କିଛି ଡ୍ରେସ୍ ଫ୍ରେସ୍ ସପିଂ କଲୁ, ତାପରେ ଆମେ ବାହାରିଲୁ ଖାଇବା ପାଇଁ। ତ ଖାଇବାରେ ଆମେ ମଗେଇଥିଲୁ ପିଜ୍ଜା, ଆଉ ଆମେ ଦୁଇ ଜଣ ଭେଜ୍ ଥିଲୁ, ଦୁଇ ଜଣ ନନ୍ଭେଜ୍ ଥିଲେ। ତ ଆମେ ଦୁଇ ଜଣଙ୍କ ପାଇଁ ଭେଜ୍ ପିଜ୍ଜା ଥିଲା, ତାଙ୍କ ଦୁଇ ଜଣଙ୍କ ପାଇଁ ନନ୍ଭେଜ୍ରେ KFC ଥିଲା। ତ ଏଇ ଦୁଇ ଜଣଙ୍କର ଖାଇବା ଆସିବା ଡେରି ହେଲା। ଆମର ଫାଷ୍ଟ ଆସିଲା ଖାଇବା, ଆମେ ପିଜ୍ଜା ଖାଉଥିଲୁ। ସେ ବି ଆମ ସହିତ ସେୟାର କଲେ, ଆମେ ତାଙ୍କୁ ସେୟାର କରିକି ଖାଇଲୁ। ତ ଏଠି ପିଜ୍ଜାଟା ବହୁତ ଟେଷ୍ଟି ଥିଲା, ଯେହେତୁ ଡୋମିନୋସ୍ ପିଜ୍ଜା, ତ ଆପଣମାନେ ଜାଣିଥିବେ ଟେଷ୍ଟି ହିଁ ଥାଏ। ତ ଆଙ୍କର ଆସିଗଲା KFC। ତ ତାଙ୍କର ତିନିଟା କୋକ୍ ଥିଲା KFCରେ, ତ ଆମେ ତାଙ୍କଠୁ ଗୋଟେ କୋକ୍ ନେଇ ଆସିଲୁ। ତ ଆମେ ତାଙ୍କଠୁ ଗୋଟେ କୋକ୍ ନେଇ ଆସିଲୁ। ଆମର ଖାଇବା ସରିଯାଇଥିଲା, କିନ୍ତୁ ଆମେ ଲାଷ୍ଟକୁ ଟିକେ କୋକ୍ ପିଇଲେ ଭଲ ଲାଗିବ, ଆଉ ଗୋଟେ ତାଙ୍କଠୁ ଏକ୍ସଟ୍ରା କୋକ୍ ନେଇ ଆସିଲୁ। ଓ ତାଙ୍କର ଖୋଲା ମାନେ ଚାଲିଛି, ବଛା ବଛା ଚାଲିଛି କିଏ କେଉଁ ପିସ୍ ଖାଇବ। ସେ ମୋତେ ଯାଚୁଛି କି ନେ ଖା, KFC ଖା। ତ ମୁଁ ଭେଜ୍ ଖାଉଛି, ତ ଯେହେତୁ ମୁଁ ଖାଇଲିନି, ନହେଲେ ମୁଁ ବହୁତ ପସନ୍ଦ କରେ KFC। ମାନେ ମୁଁ ହେଲା ହାର୍ଡ଼କୋର୍ ନନ୍ ଭେଜିଟେରିଆନ୍। ମୁଁ ଭେଜ୍ ଏମିତି ଖାଉଛି, ନହେଲେ ମୁଁ ହାର୍ଡ଼କୋର୍ ନନ୍ ଭେଜିଟେରିଆନ୍। ମୁଁ ଭେଜ୍ ଜମା ଖାଇବାକୁ ପସନ୍ଦ ବି କରେନି। ମୁଁ ଭେଜ୍ରେ ନା କିଛି ଅପସନ୍ ପାଏନି କି ମୁଁ ଭେଜ୍ରେ କ'ଣ ଖାଇବି, କାରଣ ମୁଁ ପ୍ରାୟତଃ ଭେଜ୍ରେ ଭେଜିଟେବଲ୍ସ କିଛି ଖାଏନା, ପନିର ଫନିର ଖାଏନା। ତ ମୁଁ ଅପସନ୍ ଜାଣିପାରେ ନା କି ମୁଁ ଭେଜ୍ରେ କ'ଣ ଖାଇବି। ତ ନନ୍ଭେଜ୍ରେ ମୋ ପାଖରେ ବହୁତ ସାରା ଅପସନ୍ ଥାଏ, ସେଥିପାଇଁ ମୁଁ ହାର୍ଡ଼କୋର୍ ନନ୍ ଭେଜିଟେରିଆନ୍ ବୋଲି ମୁଁ ନିଜକୁ କହେ। ଆଉ ଏଇ ଯେଉଁ ଭ୍ୟୁଜ୍ଟା ଦେଖୁଛନ୍ତି ନା, ମସ୍ତ ଭ୍ୟୁଜ୍। ଏଇଠି ବସିକି ଖାଇବେ ନା, ଏନ୍ଜୟ କରିବେ, ଆଉ ଇଭିନିଂ ହେଇଗଲେ ତ ଆହୁରି ମଜା ଲାଗିବ। ତ ଏଇ ଦୁଇ ଜଣ ଏଠି ବସିକି KFC enjoy କରୁଛନ୍ତି, ଆଉ ତାଙ୍କର ଏନ୍ଜୟ ଚାଲିଛି, ଖାଇବା ଏନ୍ଜୟ ଚାଲିଛି, ଆମେ ତାଙ୍କର ଭିଡ଼ିଓ ବନାଉଛୁ। ଆଉ ଦୁଇ ଜଣ ବହୁତ ମଜାରେ ଖାଉଛନ୍ତି, ଆଉ ଇଏ ତ ପୁରା ଏକ୍ସାଇଟେଡ଼ ହେଇକି ଅଛି, ପୁରା ଦାନ୍ତ ଦେଖେଇ ଦେଖେଇ ଖାଉଛି। ଏତେ ଖୁସି ହେଇଯାଇଛି ସିଏ, ମାନେ ବର୍ଷା ହେଲାଣି ଯେମିତି ଖାଇନଥିଲା ନନ୍ଭେଜ୍, ସେମିତିଆ ଖୁସି ହେଇଯାଇଛି। ଆଉ ଏ ଦୁଇ ଜଣଙ୍କର ଚାଲିଛି। ଆଉ ଇଏ ଯେଉଁ ମ୍ୟାଡ଼ାମ୍ ଆମର ପୁରା ଉଡ଼େଇ ଦେଇଛନ୍ତି, ହାଡ଼ ଗୋଡ଼ ଉଡ଼େଇ ଦେଇଛନ୍ତି। ସିଏ ତ ଆମର ଭାତ ଖାଇଲେ କହିବେ ମୋ ଦାନ୍ତ କାଟିବ, ଭାତ ଖାଇବିନି, ମୋ ଦାନ୍ତକୁ କଷ୍ଟ ଦେବିନି, କିନ୍ତୁ KFC ଖାଇବି। ଏଇସବୁ ଜିନିଷରେ ମଜାମସ୍ତି କଲୁ ଆମେମାନେ। ତ ଏମିତି ମସ୍ତି ଆମର ଚାଲିଥିଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯଦି ଆପଣ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରିଥିବେ, ତ ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। Thank you. ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମେମାନେ ଏମିତି ମଜାମସ୍ତି କରିକି ଏଠୁ ବାହାରିଯିବୁ, ଆଉ କାଲି ମୁଁ ପୁରୀରେ କ'ଣ କଲି ଆପଣଙ୍କୁ ସେ ଭିଡ଼ିଓ ବି ଦେଖେଇବି। Thank you.